ଘର ଡିହ ପଟା ଦାବି କରି ବିଫଳ ହୋଇଥିବା ଭୂମିହୀନଙ୍କ ଅସନ୍ତୋଷ। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନ ବିଭିନ୍ନ ଅଞ୍ଚଳର ଭୂମିହୀନମାନେ ଘର ଡିହ ପଟା ଦାବି କରି ବିଫଳ ହୋଇଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଜି ତହସିଲଦାରଙ୍କୁ ଭେଟି ଅଭିଯୋଗ ଦାଖଲ କରିବା ସହିତ 15 ଦିନ ମଧ୍ୟରେ ପ୍ରଶାସନ ପକ୍ଷରୁ ଘର ଡିହ ଯୋଗାଇ ଦିଆନଗଲେ ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରାଯିବ ବୋଲି ଭୂମିହୀନଙ୍କ ତରଫରୁ ଚାଷୀ ମୂଲିଆ ସଂଘ ଚେତାବନୀ ଦେଇଥିବା ଜଣାଯାଇଛି। ସୁଶାନ୍ତ କୁମାର ଜେନା, CPIML ଭଦ୍ରକ ଡିଷ୍ଟ୍ରିକ୍ଟ ସେକ୍ରେଟେରୀ। ଆଜି ଯେଉଁ ଆସିଛନ୍ତି ଏମାନେ ଆକ୍ଚୁଆଲି ଭୂମିହୀନ ପରିବାର, ଏମାନଙ୍କର ଘରଡିଓ ପଟା ନାହିଁ। ଘରଡିଓ ପଟା ନଥିବାରୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ମକୁଡ଼ିଆ ଇନ୍ଦିରାବାସ ଘର ମିଳିପାରୁନାହିଁ, ସେମାନଙ୍କୁ ଏମିତିକି ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ମିଳିପାରୁନାହିଁ, ପିଲା ପାଠ ପଢ଼ିବା ପାଇଁ ତାଙ୍କୁ ଯେଉଁ ଗୋଟେ ଆପଣ ଜାତିଗତ ପ୍ରମାଣପତ୍ର ସାର୍ଟିଫିକେଟ୍ ବି ମିଳିପାରୁନାହିଁ, ବହୁ ସମସ୍ୟା ଭିତରେ ଅଛନ୍ତି। ବର୍ଷ ବର୍ଷ ଧରିକି ବାରମ୍ବାର ଦୀର୍ଘ ଦିନ ଧରି କମ୍ ସେ କମ୍ ସ୍ୱାଧୀନତା ଅମଳରୁ ଏମାନେ ରହି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ପ୍ରଶାସନ ତା ସହିତ ତିହିଡ଼ି ବ୍ଲକର ତିହିଡ଼ି ତହସିଲଦାର ବାରମ୍ବାର ବଦଳୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଘରଡିଓ ପଟା ଏମାନଙ୍କୁ ମିଳିପାରୁନାହିଁ। ବାରମ୍ବାର ବି ଦାବି ହେଉଛି, ବହୁତ ଥର ଆପ୍ଲାଏ କରାହେଇଛି, ଏପର୍ଯ୍ୟନ୍ତ ଘରଡିଓ ପଟା ମିଳିପାରୁନି। ଆଜି ଆସିଛନ୍ତି, ପୁଣି ଆଉ ଥରେ ଏମାନେ ଆପ୍ଲାଏ କରି ଯାଉଛନ୍ତି। ଯଦି ଏମାନଙ୍କର କଥା ଶୁଣା ନଯାଏ 15 ଦିନ ପରେ ପୁଣି ଏ ତହସିଲ କାର୍ଯ୍ୟାଳୟ ଉପରେ ଧାରଣା କରିବା ପାଇଁ ଆମେ ନିଷ୍ପତ୍ତି କରୁଛୁ। ସୂଚନା ମୁତାବିକ ବାର ବିଲଣା ଓ ଦୋଳ ସାହିରେ ବିଭିନ୍ନ ସ୍ଥାନରେ ସରକାରୀ ଜାଗା ଜବରଦଖଲ କରି ରହିଆସୁଥିବା 31 ଭୂମିହୀନଙ୍କୁ ସରକାରଙ୍କ ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ରାସନ କାର୍ଡ, ଆଧାର କାର୍ଡ, ଜାତିଗତ ପ୍ରମାଣପତ୍ର ସହିତ ଆବାସିକ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ମଧ୍ୟ ହେଉଛନ୍ତି। ମୀନା ଦାସ, ଆମର କିଛି ନାହିଁ ସାର୍, ଆମେ ସେଇଭଳିଆ ରହିଛୁ ଅନାବାଦା ଜାଗାର, କିନ୍ତୁ ଆମର ଘରଦୁଆର ବି କିଛି ନାହିଁ, ବୁଡ଼ି ବାଡ଼ି ଯାଉଛନ୍ତି ବି କିଛି ଆମକୁ ଦେଉନାହାନ୍ତି ସାହାଯ୍ୟ। ସେଇ ସମ୍ପର୍କରେ ଆମେ ଆସୁନୁ ଥରେ, ଆମକୁ କିଛି ମିଳିନାହିଁ, ଯାହାଫଳରେ ସେମାନଙ୍କର ସାଧାରଣ ଜୀବନଯାପନରେ ଘୋର ବ୍ୟାଘାତ ସୃଷ୍ଟି ହେଉଛି। ବିଗତ ବର୍ଷ ବର୍ଷ ଧରି ସେମାନେ ଭୂମିହୀନ ହୋଇଥିବା ଏବଂ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ତହସିଲଦାରଙ୍କ ପକ୍ଷରୁ ସେମାନଙ୍କୁ ନ୍ୟାୟ ମିଳୁନଥିବାରୁ ଅଭିଯୋଗ ହୋଇଛି। ହରିହର ଜେନା, ଆମର ଘର ଜମିବାଡ଼ି ନାହିଁ, ଘରଡିଓ ନାହିଁ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ନଈର ଆମର ସବୁ ଘର ସରକାର ଜାଗାରେ ଘର କରିଥିଲୁ, ଚାଲିଗଲା, ଚାଲିଗଲା ପରେ ଆମେ ଅଭିଯୋଗ କରିନୁ, କେଉଁଠି ଶୁଣୁନାହାନ୍ତି, ସେଇଥିପାଇଁ ଆମେ ଆସିଛୁ। ଆମକୁ ଘର ଡିଓ ଦିଅନ୍ତୁ, ହଁ ଆଗରୁ ଆମେ ଦାବି କରିଛୁ, ଆମ କଥା କେହି ଶୁଣୁନାହାନ୍ତି। ସୋମବାର ଏହି 31 ଜଣ ଭୂମିହୀନ ମିଳିତ ଭାବେ ତହସିଲଦାର ନିକଟରେ ଅଭିଯୋଗ କରିବା ସହିତ ଏଥିରେ ବ୍ୟତିକ୍ରମ ହେଲେ ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରାଯିବ ବୋଲି ଚେତାବନୀ ଦିଆଯାଇଛି। ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।